पतिसुदन से ब्लॉक का कौन पानी का आज आपण मानु नै जाउची भुवनेश्वर बरमुंडा ट्राम बरमुंडा बस स्टैंड जहार कंप्लीट ट्रांसफॉर्मेशन होय जायची ओइके तार नूतन नाम नामकरण करा जायची नाम नामित करा जायची बाबा साहब भीमराव अंबेडकर बस स्टैंड आमे गुरुदेव को मुक्ति प्रणाम नैला मुक्ति करे उद्घाटन फलक अछि एपटे मुख्य गेट ए बस टर्मिनाल तीनोटी गेट अच्छे गोटे गेट जनसाधारण रही है जीवा आसपापे आउ गोटे गेट रही बस इन आउ गोटे बस मैं आउट तीनोटी गेट रही सब तीनोटी जाक गेट नेशनल हाईवे को फ्रंट कर रही अंबेडकर बस टर्मिनाल मुख्य गेट जो यात्री माने एंट्री करिवे एक्जिट करिवे वर्तमान सुधा भुवनेश्वर जो बस टर्मिनाल आज जो वीडियो रिकॉर्डिंग सुधा गोटे तीनोटी फ्लोर अच्छे केवल फास्ट फ्लोर रेडी हो जाएगी एवं ग्राउंड फ्लोर रेडी अच्छे सेकेंड फ्लोर टी काम चली जानते चली आम प्रत्येक लोक मान लगेज को स्कानिंग कर नमस्कार करवा प्लाटफर्म भर को आम प्रवेश कर टर्मिनाल भर को टर्मिनाल भितर जो वेट फ्लोर हुआ ग्राउंड फ्लोर जहाँ भी विभिन्न सिस्टम कर दिव्यांग मैंने जावाप स्वतंत्र भाई फोर कराई तो तादेह आप लगेज ट्रली लगेज को मिलकर नहीं पारे कैब अच्छी सांगे सांगे लिफ्टर मध्य व्यापक व्यवस्था करूतन जिनमें देखिए आंबरी हस्पिटाल तरफ जो चिकित्सालय मैं कर 24 घंटार क्लिनिक भी चलते आंबरी हस्पिटाल रही बाबा साहब प्रतिकृति कांथर करोदित करवा साहब प्रतिकृति फ्रीडम रही है चक्र रही है अशोक चक्र चक्रे चक्र रही आम संविधान रही चक्र संविधान प्रणेता गोटे करके से सिक्यूरी मना करा बेच भोटिंग करानी ये लिखाई आप देखते शिक्षित हो संघर्ष कर संगठित होने आप बाबा साहब प्रेरणादायी पार्लियामेंट चित्र देखिए तौर पर
ଯାଇଛି ନିହାତି 200-300 ଜଣ ଆଟ୍ ଏ ଟାଇମ୍ ଖାଇପାରିବେ ଇତ୍ୟାଦି ଅଛି ବ୍ଲାକ୍ ବୋର୍ଡ଼ ଖର୍ଚ୍ଚ ଗୋଟେ ହେଉଛି ଏବେ ମାସରେ ଗୋଟେ ଟାଇମ୍ ଲାଗିଛି ଏଇଟା ଲାଗିଛି ମିଶନ ଶକ୍ତିର ସବୁଠୁ ଭଲ କଥା ରହିଛି ଏଇ ଏଇଟା ହେଉଛି ଫାଲ୍କୋ ଏଇ ଫାଲ୍କୋରେ ଯେଉଁ ଶିଶୁମାନଙ୍କ ପାଇଁ ପ୍ରତ୍ୟେକ ପ୍ରକାର ବ୍ୟବସ୍ଥା ଅଛି ଶିଶୁମାନଙ୍କ ପାଇଁ ସେ ଯେଉଁ ଶିଶୁମାନେ ଆସିବେ ସେମାନଙ୍କ ମନୋରଞ୍ଜନ ପିଲାଟି କାନ୍ଦିଲେ ତାକୁ ଆପଣ ଆଣି ଏଇଠି ଶିଶୁମାନଙ୍କ ପାଇଁ ବିନୋଦନ ପାଇଁ ସେଣ୍ଟର୍ ରହିଛି ଏଠି ଆପଣ ଆରାମରେ ତାଙ୍କୁ ଖେଳାଇ ପାରିବେ ତାଙ୍କ ମାଇଣ୍ଡକୁ ଡାଇଭର୍ଟ କରିପାରିବେ ଯେମିତି ସେ ବିଭିନ୍ନ ରହିଛି ମଲ୍ ରହିଛି ରହିଛି ଗାଡ଼ ରହିଛି ରହିଛି ପିଲାଙ୍କୁ ଖେଳିବା ପାଇଁ ବହୁତ ସୁବ୍ୟବସ୍ଥା କରିଦେବ ବହୁତ ବଡ଼ ସତ ଶିଶୁମାନେ ହେଉଛନ୍ତି ଦେଶର ଭବିଷ୍ୟତ ତାଙ୍କର ଦୃଷ୍ଟି ରଖି ଟର୍ମିନାଲ୍ ସହିତ ଏଇଟା ଆମେ ଏଇ ଗୋଟେ ଆମେ ପ୍ରତ୍ୟେକ ଯାତ୍ରୀଙ୍କ ସୁବିଧା ପାଇଁ ଏଠି ରାଉଣ୍ଡ ଦି କ୍ଲକ୍ ତାଙ୍କର ଚାଲିଛି ଆନାଉନ୍ସମେଣ୍ଟ ଚାଲିଛି ଆଉ ବିବିସି ଇଣ୍ଡିଆକୁ ଦିଆଯାଇଛି ଏହାର ସ୍ୱଚ୍ଛତାର ଦାୟିତ୍ୱ ତାକୁ ଟର୍ମିନାଲ୍ ମଧ୍ୟ ନଜିବା ପାଇଁ କୁହାଯାଉଛି କାରଣ ଦୁର୍ଘଟଣା ପାଇଁ ସଚେତନତା କରାଯାଉଛି ସେଠି ସିକ୍ୟୁରିଟି ଗାର୍ଡ଼ ମଧ୍ୟ ପର୍ସନାଲ୍ ତାଙ୍କୁ ଡେପ୍ଲୋଇ କରାଯାଇଛି ଯେଉଁମାନେ ଯାତ୍ରୀମାନଙ୍କୁ ସହାୟତା କରିବା ପାଇଁ ସୁରକ୍ଷା ସହାୟତା ପାଇଁ ବସିବା ପାଇଁ ଆରାମଦାୟକ ଏସି ମାନେ ବାତାନୁକୂଳ ଟେଷ୍ଟିଂ କରାଯାଇଛି ବସିବା ପାଇଁ ପର୍ଯ୍ୟାପ୍ତ ପରିମାଣର ସିଟ୍ ଦିଆଯାଇଛି ଆଗେ ତ ସିଟ୍ ଫିଟ୍ କିଛି ନଥିଲା ଦୋଳି ଗାଁରେ ବରମୁଣ୍ଡା ପରିପୂର୍ଣ୍ଣ ଥିଲା ଏବେ ସିଟ୍ ଆପଣ ବସି ଆରାମଦାୟକ ଚୌକିରେ ଆପଣ ବସି ସମୟକୁ ମଧ୍ୟ କାଟିପାରିବେ ଅତିବାହିତ କରିପାରିବେ ଆପଣ ନିର୍ଦ୍ଧାରିତ ବସ୍ ଆପଣ ଏଇଟା ଆସିଯାଉଛି ଆନାଉନ୍ସମେଣ୍ଟ ଶୁଣିକି ଆପଣ ନିର୍ଦ୍ଧାରିତ ଏଇଠି ମଧ୍ୟ କହୁଛନ୍ତି ବସ୍ ଗୁଡ଼ିକ ଟର୍ମିନାଲ୍ ଚଳିତରୁ ବାହାରୁଛି ଏଇଟା ଫାଷ୍ଟ ଫ୍ଲୋର୍ ମୁଁ ଖୁସି ରହୁଛି ଯାତ୍ରୀଙ୍କୁ ନେଇ ଫେରି ଯାଉଛନ୍ତି ବସ୍ ଗେଟ୍ ୱାନ୍ରେ ଆସୁଛନ୍ତି ଗେଟ୍ ଟୁରେ ସେମାନେ ରିଟର୍ନ ଦେଉଛନ୍ତି ବାହାରୁ ବାହାରୁ ହେଇଛି ଏ ବସ୍ ଗୁଡ଼ା ସବୁ ଲାଗିଛନ୍ତି ଯେ ଯୋଗାଡ଼ ଯିବେ ମୋତେ ବସ୍ ଗୁଡ଼ା ଲାଗିଛନ୍ତି ଷ୍ଟାଣ୍ଡରେ ଲାଗିଛନ୍ତି ତା ପ୍ଲାଟଫର୍ମରେ ଆସି ଲାଗିଛନ୍ତି ପିଲା ଏବେ ଆମେ ସେଠୁ ଭିତରେ ବାହାର ଆଚାର୍ଯ୍ୟ ସେଥିରେ ନିଆଯାଇଛି ମୋତେ ଆସୁଛି ଚାଲିକି ଯିବା ପାଇଁ ପାଦଚଲା ବାଟ କରାଯାଇଛି ସ୍ଲୋ ଫଳେ କରାଯାଇଛି ଫାଷ୍ଟ ଫ୍ଲୋର୍ ଗ୍ରାଉଣ୍ଡ ଫ୍ଲୋର୍ ଯିବା ପାଇଁ ଯେଉଁଠି ବସ୍ ଆପଣ କହିବେ ବସ୍ରେ ବସିବା ପାଇଁ ଯିବାକୁ ପଡ଼ିବ ଏଇଭଳିଆ ଟର୍ମିନାଲ୍ ଭିତରେ ତିନୋଟି ବ୍ୟବସ୍ଥା ଏମିତି ବ୍ୟବସ୍ଥା କରାଯାଇଛି ଲିଫ୍ଟ ମଧ୍ୟ ପାଖାପାଖି 4-5 ଲିଫ୍ଟ ଅଛି ଆଉ ସିଡ଼ି ମଧ୍ୟ ଅଛି ପ୍ଲାଟଫର୍ମଟା
ஸ்டார்டிங் அடிப்படை ஸோ ஏ குரூப் சோழ விதம் லெவல் கோயம்புத்தூர் நெக்ஸ்ட் ஆண்டு கூடி ஏ குரூப் சோழ விதம் அனவுன்ஸ்மெண்ட் வர ஆரம்பிச்சாப்போம். Thank you.
व्यवहार कर चाकून लेके तो भी उसको बढ़िया कराए जी